ପପୁ ପପୁ କୁଆଡ଼େ ଗଲା ଟଙ୍କାଟା? ଘର ଦ୍ୱାରା ଅଳିଆ ପଡ଼ିଛି, ବାସନ କୁସନ ପଡ଼ିଛି, କୁଆଡ଼େ ଗଲା ଟଙ୍କାଟା? ପପୁ ପପୁ ଟଙ୍କାଟାକୁ ଖୋଜୁ ଖୋଜୁ ପୁରା ବୁଢ଼ା ହେଇଯିବ ବୋଧେ। ପପୁ ପପୁ କୁଆଡ଼େ ଗଲା ଟଙ୍କାଟା? ବହୁତ ବିଚାରିଆ କରିଦେଲାଣି। ଘର ସାରା ପୁରା ଅଳିଆ ପଡ଼ିଛି। ପପୁ ଏଇଠି ବସିଛୁ, ଘର ସାରା କାମ ପଡ଼ିଛି, ବାସନ କୁସନ ପଡ଼ିଛି, ଘର ଅଳିଆର ଅଛି। ଖାଲି କାମ କାମ କାମ, ଆଉ କିଛି ଚିନ୍ତା ନାହିଁ ତମର। ଗୋଟେ ବଉଡ଼ି ଖୋଜିକି ଆଣିଲେ ହବନି? ସବୁଦିନ ମୁଁ କାମ କରୁଥିବି କି? ଆରେ ବାପା ତୁ ଘର କାମ ସବୁ କରୁଛୁ, ମୁଁ ମାନୁଛି ରେ। ତୁ ଏବେ ଯୋଉ କନ୍ୟା କଥାଟା ଯୋଉ କହିଲୁ, ଏବେ ମତେ ଏ ବୟସରେ କିଏ ଦବ ରେ? ନା ମୋର ବନ୍ଧୁକ ଉଠୁଛି ନା ଗୁଳି ଫୁଟୁଛି ରେ? ଖାଲି ନିଜ ଚିନ୍ତା କଥା କରୁଛ। ମୁଁ ମୋ ବାହାଘର କଥା କହୁଛି ପରା। ଗାଁର ସବୁ ଟଙ୍କା ବାହା ହେଇଗଲେଣି, ମୁଁ ଖାଲି ଏଠି ଏକେଲା ଅଳିଆ ପଡ଼ିଛି। ଓହୋ, ତୁ ଏଇ କଥାକୁ ଚିନ୍ତିତ ଅଛୁ? ଆମ ସାହିର ବଗନ ନା ଅଛି, ତ ଏବେ ଏଇନା କନ୍ୟା ଠିକ କରିଦବ। ଆରେ ବାୟା, ତୋ କନ୍ୟା ଦେଖା ମତେ ଲାଗିଲା। ଏଇପା ହଜିଲା ବଳଦ ଖୋଜିଲାଟେ। ଏ ବଗନ ନା ଆସିଲା, ଆସିବା ଇଆଡ଼କୁ। ନମସ୍କାର। ବଗନ ନା, ତମ ଆଖି ସାମ୍ନାରେ କ'ଣ ପ୍ରସ୍ତାବ ଅଛି କି ଟଙ୍କାଟା ପାଇଁ? ସକାଳୁ ମୋ ପଛରେ ଗେରେ ଗେରେ ହେଲାଣି, ତା ସାଙ୍ଗସାଥି ସମସ୍ତେ ମ୍ୟାରେଜ ହେଇଗଲେଣି, ତା ପାଇଁ ଗୋଟେ କନ୍ୟାଟି ଦେଖିଦିଅ ହେ। ଟଙ୍କାଟା ତ ଦୁର୍ବଳରେ ଠେଲି ହେଉଛି। ଆରେ ଖୋଜିବି କ'ଣ? ପ୍ରସ୍ତାବ ପୁରା ଆଜି ଗୋଟେ ଆସିଛି। ଜାଣିଲ ଝିଅଟା ପୁରା ବଡ ଘର ଲୋକ, ବଢିଆ ଲୋକ, ତାଙ୍କ ଘର ଲୋକ ସବୁ ବୁଝେ। ଖାଲି ଗୋଟିଏ ପ୍ରୋବ୍ଲେମ ରହିଲା, ଆଉ ତାର ଗୋଟିଏ ବଡ ଦୁଃଖ ଅଛି। ବୁଝିଲେ ରାମବାବୁ, କେତେ ଆଡ଼ୁ ପ୍ରସ୍ତାବ ଆସିଛି କିନ୍ତୁ କ'ଣ ହବ? ଆରେ ଯାହା କିଛି ହେଲା ତମ ପୁଅ ପାଇଁ ମୁଁ ସବୁ ଠିକ୍ କରିଦେବି। ରେଡ଼ି ହେଇଯାଅ, ବାସ୍ ସବୁ ଆସ ମନ୍ଦିର ପାଖରେ ମୋତେ ଭେଟ ହବ, ସବୁ ମିଶିକି ଯିବା। ଆରେ ତମେ କ'ଣ ଟେନସନ୍ ନେଉଛ? ଆସ ସବୁ ଠିକ୍ ହେଇଯିବ, ତମେ ଟେନସନ୍ ହେବା ଦରକାର ନାହିଁ। ହଉ ହେଲା, ଏଥର ବାପା ପୁଅ ଯାଇକି ରେଡ଼ି ହେଇଯାଅ। ମୁଁ ଯାଇକି ବୁଢ଼ା ଘରକୁ ଫୋନ୍ କରି ଜଣେଇ ଦେଉଛି ଆମେ ଆସିଛୁ ବୋଲି। ଆଉ ଏଇ ତମେ ସମ୍ବାଦ ବାଇକ୍ ନେଇକି ଆସିବ ହେଲା। ହଉ ଆସିଛି ବାପା, ହେଲା ମିଶିବା। ଦଶଟା ହେଲାଣି, ଆସିବେ ଆସିବେ, ତାଙ୍କ ବହୁତ କାମ ଥିବ, ଆସିବେ, ଏତେ ବ୍ୟସ୍ତ ହେଲେ ହବ? ହେଇ ପରା ବଗନ ନା ଆସିଲେ। ହଁ ଆସିଲେ ତ। ଆରେ ରାମବାବୁ ଏଠିକି ଆଇছে କି? ଭାରି ବାଟି ତମ ସବୁଥିରେ ଲେଟ୍। ମୋ ପୁଅ ଭାରି ବ୍ୟସ୍ତ ହେଲା। ସତରେ? ଗାଡ଼ି ଆଣିଛେ? ଗାଡ଼ି ବାହାରେ ଅଛି ପରା, ମନ୍ଦିର ବାହାରେ। ସାଇକେଲ ରଖି ଦଉଛି, ଗାଡ଼ିରେ ପଳେଇବା। ଗାଡ଼ି ଚଲଉଛ ନା ବାପା ପୁଅ ଘୋଡ଼ାବେ? ମୋ ପିଛା ଫଟେଇ ଦେଲ। ଝିଅ ଦେଖିବାକୁ ଯାଉଛ ନା ମେଡିକାଲ ଦେବାକୁ ଛାଡ଼ିବ? ହଉନି ଦେଖୁଛ ବାପ। ରହ ମୁଁ ବସିଲି। ଆରେ ଏ ବଗନନାଟା କୁଆଡ଼େ ଗଲା ଯେ? ଏତେବେଳେ ଯାଇ ଆସିଲାନି, ପିଲାମାନଙ୍କୁ ନେଇ ଆସିବ କହିଥିଲା।
ଚିତ୍ତା ମାମୁଁ ପପୁ ବାବୁ ପଡ଼ିଗଲା ରାମ ବାବୁ ତମ ପୁଅ ଚେପା ହେଇଗଲା ଭାଗ ଯାଉଛୁ ରେ ଏଠୁ। ସାଡେ କଣ କରୁଛ ପିଲାଙ୍କ ଯା। ଶୁଣ ଟୋକା ବୁଢ଼ାକୁ ଯାଇକି ନମସ୍କାର କରିବୁ ଆଉ ତାକୁ ଏମିତି ସମ୍ମାନ ଦବୁ ଯେ ଯେମିତି ବୁଢ଼ାର ଟେକି ହେଇଛି। ଆରେ ପୁଅ ତତେ ପାଦ ଛୁଇଁକି ନମସ୍କାର କରିବାକୁ ଛୁଇଁକି ନମସ୍କାର କରୁଛୁ ଯୋଉଟା ହେଲା ହେଲା। ଆଜ୍ଞା ଇଏ ହେଲେ ରାମ ବାବୁ ଆଉ ଇଏ ହେଲେ ତାଙ୍କର ହଉ ହେଲା ହେଲା ଆଉ ପଣା ପାଣି ଟିକେ ପକ। କାଣି କିଛି ଆବଶ୍ୟକ ନାହିଁ, ଆଗେ ଝିଅକୁ ଡାକନ୍ତୁ ଆମେ ଦେଖିଦେବା। ସେମିତି କେମିତି ହବ? ଘରକୁ ଆସିଛନ୍ତି ମାନେ କିଛି ନା କିଛି ତ ଖାଇକି ଯିବେ ନା। ଆରେ ସେଇଥିପାଇଁ ତ ଆସିଛି। ଆରେ ଶୁଣ ତ, ଆରେ ଝିଅ ରେଡି ହେଲାଣି ନା ନାଇଁ ଟିକେ ଦେଖ। ଅଣାରେ ମୁହ ଲୁଚାନି ଆଉ ମିଛି ମିଛି ଲାଜ। ବାପା ମୋର ଝିଅ ଭାରି ପସନ୍ଦ। ଆରେ ଏ ବା ପ୍ରାଣ ପ୍ରିୟା। ପ୍ରାଣ ପ୍ରିୟା ସତରେ ପ୍ରିୟା କରି ରଖ। ଆରେ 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 ସିଏ ତମର ନୁହେଁ, ମୋର ପ୍ରାଣ ପ୍ରିୟା ମାନେ ତମ ଶାଶୁ। ଆରେ ଚପଲ ପୁଣି କାଇଁ ହଉଛି ଧୈର୍ଯ୍ୟ ଧରି ବସେ। ଆସିଲା ତାଙ୍କ ମାଇ କିନଟା ପୁରା ମାଇ ପିଲାଟା ଆସିବ। ପିଲାଟା ରେଡି ହେଇନି ତ ସେ ଆପଣ ମାନେ କୁଆଡେ ଭୋକରେ ଥିବେ ବୋଲି ସେଥିପାଇଁ ନେଇ ଆସିଲି ଆଉ। ଏତେ ଗୁଡା ଆରେଞ୍ଜ କାହିଁ କରୁଛନ୍ତି? ଆମେ ପରା ରାସ୍ତା ସାରା ଖାଇ ପିଇକି ଆସିଛୁ, ପେଟରେ ଜମା ବି ଜାଗା ନାହିଁ। ଯାହା କହୁଛନ୍ତି ଆମେ ଫାଳେ ଅଧେ ହିଁ ଖାଇବୁ। ତା ମାମୁଁ ଏତେ ଗୁଡା ଯଦି ତାଙ୍କେ ଖାଇବେନି କହୁଛନ୍ତି, ଗୋଟେ ଲେଖାଏ ଦିଅ, ବାକି ସବୁ ଯାକ ଗାଡି ନେଇଯାଅ। ଆଉ ରାତି ଆମେ ଆଉ ରୋଷେଇ କରିବାକୁ ପଡିବ, ଏଇ ସବୁ ଖାଇକି ରହିଛୁ। ଆରେ କହିଲି ତମେ ମତେ ଆମ ଅତିଥି ହେଲେ ଭଗବାନ, ଆମେ ତାକୁ କଣ ବାଧ୍ୟ କରିପାରିବା? ତାଙ୍କ ଇଚ୍ଛା ଅନୁସାରେ ଖାଇବେ ନା ଆଉ। ଛୁରୀଟା ଦିଅ। ଆରେ ସେ ଫାଳେ କାହିଁ କରୁଛ? ଫାଳେ ଫାଳେ କରିବ କିଛି ଦରକାର ନାହିଁ। ସେମାନେ ନ ଖାଇଲେ ନାହିଁ ଆଉ ମୁଁ ସବୁ ଖାଇଦେବି। ହଉ ତାହେଲେ ମୁଁ ଆଉ କାଟୁନି, ତାହେଲେ ତମେ ସବୁ ଖାଇ ଚାଟିନି। ହେଇଟି ଖିଆ ପିଆ ତ ସବୁ ସରିଲାଣି। ପଚାରୁନ ପୁଅଟା କଣ କରୁଛି? ଆରେ ବଗନ ନା ସବୁ ତ ସରିଲା, ହେଲେ ପୁଅଟା କଣ କରୁଛି ଟିକେ ପଚାରନ୍ତ। ଆରେ ରାମ ବାବୁ
ପିଲାଟା କଣ କହୁଛି କହୁନ ଆମ ଟଙ୍କା ଯିବା ଆମ ଟଙ୍କା ସକରଓଳି ଉଠୁଛି ବାସନ କୋସନ ମାଜୁଛି ଘର ଓଳି କରୁଛି ଠାକୁର ପୂଜା କରୁଛି ରୋଷେଇବାସ କରୁଛି ଆଉ କଣ କରିବା ଆମ ଟଙ୍କା ଆମ ଘର ସବୁ ଯାବତୀୟ କାମ ଆମ ଟଙ୍କା କରୁଛି। ଆରେ ସେ ସବୁ ଠିକ ଯେ ଏଇଥିରେ କଣ ମୋ ଝିଅର ପେଟ ପୁରିବ? ପୁଅଟା ଆଉ କଣ କରିବ କହୁନ? ଆରେ ପୁଅର ପରା ଗୋଟିଏ ବଡ ବାହାଘର ବ୍ୟାଣ୍ଡ ପାର୍ଟି ଅଛି। ଆରେ ହଉ ହେଲା ହେଲା। ଆରେ ଗଲ ବହୁତ ସମୟ ହେଲାଣି ବା ବସିଲେଣି ଝିଅଟା ରେଲି ଦେଖ। ଆଲୋ ମା ସୁକାନ୍ତି, ଆରେ ରେଡି ହେଲୁଣି ନା ନାଇଁ ବା? କେତେବେଳୁ ବା ପୁଅ ଲୋକ ଆସିକି ବସିଲେଣି। ଆରେ ମା ଆସିଲୁ, ଏବେ ଆସେ ଶୀଘ୍ର। ପତର ମୁହଟା ତୋର ହସ ତୋର ମଖମଲ୍ଲି କୋଉ କାରିଗର ଗଢିଛି ତତେଲ ଏମିତି ଯତନ କରି। ଆରେ ପୁଅ ଇଏ ହେଲେ ମୋ ଝିଅ ସୁକାନ୍ତି। ସୁକାନ୍ତି ସୁକାନ୍ତି ନା ମାଇ ହାତିବା ଏମିତି ଏମିତି ଝିଅ ବାହା କରୁଛ ବାବା? ମୁଁ ଏ ଝିଅ ଟୋଟାଲ ବାହା ହେବିନି। ଏ ଝିଅ ଘରକୁ ଯିବ ମୋ ଭୂମିକମ୍ପ ହେଇଯିବ ମୋ ଘରେ। ଗଗ ନନାର କଥାରେ ପଡିକି ବଡ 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 ସୁନ୍ଦରୀ ଦେଖେଇଦେଲ ମତେ ଏଇଠି। ବନ୍ଦ କର ସେ ବାହାଘର, ଟୋଟାଲ ହେବିନି ଏ ଝିଅକୁ। ବଡ ଗଛ ପୁରା ଦେଖାଯାଉଛି, ଆକୁ ଠିକ କରୁଛ? କାଲି ସଜଉଛି ଆହୁରି। ଆରେ ବାପା ତୁ ରୂପଟାକୁ ଦେଖୁଛୁ କି ରେ? ଆରେ ଝିଅଟା ସୁନ୍ଦର ଅଛି କି ନାଇଁ ସେଇଟା ଦେଖିଲେ ହବ? ଆରେ ଘର କାମ ଦାମ କେମିତି ହବ ସେଇଟା ଦେଖିବୁ ନା। ସୁନ୍ଦରୀ ସୁନ୍ଦରୀ ନା କୋଉ ସୁନ୍ଦରୀ ବା? ଗଜ ସୁନ୍ଦରୀ ଦେଖିଛି, ଇଣ୍ଡିଆ ଗଜ ସୁନ୍ଦରୀ ଟୋଟାଲ ଦେଖିନି। ମୁଁ ହେବିନି ମାନେ ହେବିନି। ମଲା ମୋ ଝିଅ କଣ ଏତେ ଅସୁନ୍ଦର? ତାକୁ ଗଜମଜ କହିଲେଣି। କାଲି ଟୁରୁ ବା ମୋ ଝିଅ କେ ସଜଇଲାଣି ଖାଲି ଖାଇ ଦେଖାଯାଇଛି। ଆରେ ରାମ ବାବୁ, ଆରେ ପୁଅକୁ ଟିକେ ବୁଝାନ୍ତୁ। ବୁଝୁଛୁ। ଏ ବାପା ଯେ ସମସ୍ତଙ୍କ କଥା ମାନି ବାହା ହେଇଯା। ଦେଖିବୁ ଗୋଟେ ଥର ବାହା ହେଇ ସାରିଲା ପରେ ତ ଶାଶୁ ଶ୍ୱଶୁର ଏମିତି ତତେ ଗେଲା କରିବେ ଯେ ତୋ ମନ ପୁରା ଭରିଯିବ ରେ ବାପା। ଆରେ ବାପ ଏମିତି ଅସୁବିଧା ହେଲେ କଣ ହବ? ଝିଅଟା ମୋର ଲକଡାଉନରେ ଖାଇ ପିଇ ଟିକେ ଦେହରେ ଲାଗିବେ, ତାକୁ ଟିକେ ଆଡଜଷ୍ଟ କରିନବ ନା। ଘରକୁ ଗଲେ କାମ କରି ସେ ପୁଣି ତାର ପତଳା ହେଇଯିବ ନା। ଯେମିତି ହେଲେ ଜୀବନ ସାରା ଯାହା ବି ଅର୍ଜିଛି ସବୁ ତ ତା ନାଁରେ ପଡିଛି। ଏ ଘର ଗାଡି ଘୋଡା ସବୁ ତ ତା ନାଁରେ। ଏସବୁ କିଏ ଅର୍ଜିବ କହିଲ? ଆରେ ରାମ ବାବୁ ତମେ ବୁଝାଅ ତମ ପୁଅକୁ ଟିକେ। ହଉ ସିଏ ତ ରାଗି ଯାଇଛି ପରା, ସିଏ ଆଉ ମତେ ବାହା ହବ? ମୁଁ ଯାଉଛି ମୋ ଝିଅକୁ ବୁଝେଇ ଆଣି। ଆରେ ରୁହ ତମେ କୁଆଡେ ଯାଉଛ? ଆରେ ମୁଁ ଯାଉଛି ବୁଝେଇବୁ, ଆମେ ବି ଗାଡିଛୁ ଆମେ ବୁଝେଇବୁ ନା। ଆସୁଛି। ଆରେ ରାମ ବାବୁ ସବୁ ତ ଠିକ ହେଲା, ଏଥର ମୋ ମିଠାଟା ହଉ। ଏବେ ତ ମୋ ପୁଅ ରାଜି ହେଲା, ବାହାଘର ତ ହେବେ, ମିଠା ଖୁଆକି ହେବେ ଆଉ। ହଉ ସବୁ ତ ହେଲା ଆଉ। ଭଗବାନ ନା କୁଆଡେ ଗଲେ? ଆରେ ଗଲୁ ଭଗବାନ ନା କୁଆଡେ ଗଲେ ଦେଖିବୁ, ସେତେବେଳେ ହେଲା ବୁଝଉଛନ୍ତି। ଆରେ ରୁହ ଯାଇ ଆସୁ। ସତ୍ୟନାଶ ହେଇଗଲା, ସତ୍ୟନାଶ ହେଇଗଲା। ହଇଓ ସେ ବଗ କଣ ହଉଛ? ସେ ବା ନାଗ। ଆରେ କଣ ହେଇଛି? ଆରେ ଟିକେ ଖୋଲିକି କୁହ, ମୁଁ କେମିତି ଜାଣିବି ନହେଲେ? ଆରେ ପୋଖରୀ ଭିତରେ ପଙ୍କ, ଆରେ ପୋଖରୀ ଭିତରେ ପଙ୍କ। ବାପା ପୁଅ ଦିଟା କାଦୁଅ ଚିପିଲେ ବଗ ନେଇଗଲା ମାଛ। ଆରେ କଣ ହେଇଛି? ସିଧା ସିଧା ଓନା କଥାଟା ବୁଲେଇ ବାକି କଣ ପାଇଁ କହୁଛ? ହେଇଟି ଦେଖ ତମ ଝିଅକୁ ବଗ ନେଇକି ପଳେଇଲା। ଭାଗ୍ୟରେ ନାହିଁ ମୋ ମାଇ ପରଖା, ଅଧା ରହିଗଲା ମୋ କନ୍ୟା ରେଖା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ମତାମତ ଜଣାଇବେ। ଆଉ ଆମେ ଆଶା କରୁଛୁ ଆପଣଙ୍କୁ ହସାଇବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ କରିବେ।
आशा करूँ कि आप वीडियो गुड़ा भल लगी आदि आपंकर खुशी थी आम आहरी आगे बढ़ा वीडियो सेयार करवा आप देखिए बहुत हसवे कंटेंट आम आनीपारू ए वीडियो लगी आम बहुत परिश्रम करछु बहुत भल पाया दियंतु लाइक सब्सक्राइब कमेंट दयाकरी बेल आइकन भी प्रेस करନ୍ତୁ। जय जगन्नाथ। जय जगन्नाथ।